ଆସ ପିଲାମାନେ କିଛି ପ୍ରଶ୍ନର ଉତ୍ତର ଜାଣିବା। ଆମ ଦେଶର ନାମ କ'ଣ? ଉତ୍ତରଟି ହେଉଛି ପିଲାମାନେ ଭାରତ। ଭାରତ ହେଉଛି ଆମ ଦେଶର ନାମ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଉତ୍ତରଟି ହେଉଛି ପିଲାମାନେ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଉତ୍ତରଟି ହେଉଛି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତରଟି ହେଉଛି ଭୁବନେଶ୍ୱର, ଯିଏକି ଆମ ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଉତ୍ତରଟି ହେଉଛି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ଉତ୍ତରଟି ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୋଇଥାନ୍ତି? ଉତ୍ତରଟି ହେଉଛି ପୂର୍ବ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗରେ ସୂର୍ଯ୍ୟାସ୍ତ ହୋଇଥାଏ? ଉତ୍ତରଟି ହେଉଛି ପଶ୍ଚିମ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, କେତେ ଘଣ୍ଟାରେ ଗୋଟିଏ ଦିନ ହୋଇଥାଏ? ଉତ୍ତରଟି ହେଉଛି 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ କେତେ ଦିନ? ଉତ୍ତର ହେଉଛି 365 ଦିନ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର ହେଉଛି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ଉତ୍ତରଟି ହେଉଛି ପିଲାମାନେ 29। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଉତ୍ତର ହେଉଛି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପଶୁ କିଏ? ଉତ୍ତର ହେଉଛି ନୀଳତିମି, ଯିଏକି ପୃଥିବୀର ବୃହତ୍ତମ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଜୋନ୍ ଲୋଜି ବେୟର, ଯିଏକି ଟେଲିଭିଜନ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଡେଙ୍ଗା ପଶୁ କିଏ? ଉତ୍ତର ହେଉଛି ଜିରାଫ, ଯିଏକି ଡେଙ୍ଗା ପଶୁ ପୃଥିବୀର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସାଗରର ନାମ କ'ଣ? ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଉତ୍ତର ହେଉଛି 7ଟି। ପୃଥିବୀରେ 7ଟି ମହାଦେଶ ଅଛି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ରଥମେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।